ଗଞ୍ଜାମ ଜିଲ୍ଲାର ଅନେକ ରାଜବଂଶମାନଙ୍କ ମଧ୍ୟରେ ପ୍ରମୁଖ ତଥା ରାଜ୍ୟ ରାଜନୀତିରେ ବହୁତ ଭାବରେ ପ୍ରଭାବ ରଖୁଥିବା ଖଲିକୋଟର ରାଜବଂଶ ମର୍ଦ୍ଦରାଜ ରାଜବଂଶ ଭାବରେ ବିଖ୍ୟାତ। ଗଞ୍ଜାମ ଜିଲ୍ଲାର ଉତ୍ତରରେ ଖୋର୍ଦ୍ଧା ଜିଲ୍ଲା ସୀମାଠାରୁ ଅଳ୍ପ ଦୂରରେ ଅବସ୍ଥିତ ଖଲିକୋଟଗଡ଼ ଏକ ଦର୍ଶନୀୟ ସ୍ଥାନ। ଆସନ୍ତୁ ଜାଣିବା ଆମେ ଖଲିକୋଟ କେମିତି ଯିବା ଆଉ ସେଠି ଆମେ କ'ଣ କ'ଣ ଦେଖିବା। ନମସ୍କାର, ମୁଁ ଡକ୍ଟର ଜ୍ୟୋତି ପ୍ରସାଦ, ଆପଣ ଶୁଣୁଛନ୍ତି ଆହ୍ୱାନ ଓଡ଼ିଆ ପଡ଼କାଷ୍ଟ। ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଦର୍ଶନୀୟ ସ୍ଥଳୀ ଖଲିକୋଟ ପୂର୍ବତଟ ପର୍ବତମାଳାର ପାଦଦେଶରେ ଅବସ୍ଥିତ ଏକ ସୁପ୍ରାଚୀନ ସୁନ୍ଦର ସହର। ବ୍ରହ୍ମପୁରଠାରୁ ଭୁବନେଶ୍ୱର ଯିବା ରାସ୍ତା ହେଉ ଅବା ଆସ୍କାଠାରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥରେ ଏହି ସହର ଆସେ। ବର୍ଷର ଅଧିକାଂଶ ସମୟ ଗ୍ରୀଷ୍ମ ଅନୁଭବ ହେଉଥିବା ଏହି ସହର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଛି। ସହରର ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଉଚ୍ଚ ଉଚ୍ଚ ଘରମାନଙ୍କର ପଂକ୍ତି ଏବେ ବି ଦେଖିବାକୁ ମିଳେ। ସହରଟି ବିଶାଳ ହୋଇଥିବା ସତ୍ତ୍ୱେ ବର୍ଷ 2011 ଜନଗଣନା ଅନୁଯାୟୀ ଏହାର ସମୁଦାୟ ଅଧିବାସୀଙ୍କ ସଂଖ୍ୟା ମାତ୍ର 11,000। ଏଠାରେ ଅନେକ ଦର୍ଶନୀୟ ସ୍ଥାନ ରହିଛି। ଆପଣ ଯଦି ଆସ୍କାଠାରୁ ଭୁବନେଶ୍ୱର ଯାଉଥାନ୍ତି ତାହେଲେ ଏହି ସ୍ଥାନ ଆସ୍କା ପରେ ପ୍ରାୟ 50 କିଲୋମିଟରରୁ ସାମାନ୍ୟ ଅଧିକ ଦୂରରେ ଆସେ। ସେହିଭଳି ବ୍ରହ୍ମପୁରଠାରୁ ଭୁବନେଶ୍ୱର ଯିବାବେଳେ ଏହା ରାଷ୍ଟ୍ରୀୟ ରାଜପଥଠାରୁ 7 କିଲୋମିଟର ଦୂରରେ ଆସେ। ଦକ୍ଷିଣ ଦିଗରୁ ସହରରେ ପ୍ରବେଶ କରିବା ପୂର୍ବରୁ ଆସେ ନିର୍ମଳଝର ଛକ, ଏହାପରେ ଆସେ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ, ତାପରେ କିଛି ଦୂର ଗଲେ ସହର ଆସେ। ସେଠାରେ ପ୍ରାୟ 2 କିଲୋମିଟର ଲମ୍ବା ଏହି ସହରର ଉଭୟ ପାର୍ଶ୍ୱରେ ଘରଦ୍ୱାର ସବୁ ରହିଥିବା ବେଳେ ସ୍ଥାନେ ସ୍ଥାନେ ଅତି ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର ସବୁ ଦେଖିବାକୁ ମିଳିଥାଏ। ସହରର ମୁଖ୍ୟସ୍ଥଳୀ ଯାନବାହନ ରହଣୀ ସ୍ଥାନର ବିପରୀତ ଦିଗରେ ବିଶାଳ ରଥଦାଣ୍ଡ ଦେଖିବାକୁ ମିଳେ ଏବଂ ଏହି ଦିଗରେ ଆଗକୁ ଗଲେ ରାଜବାଟୀ ବା ରାଜଉଆସା ଆସେ। ବସ୍ଷ୍ଟାଣ୍ଡ ଠାରୁ ଉତ୍ତରକୁ ଗଲେ ଆପଣ ବ୍ରହ୍ମପୁର ଭୁବନେଶ୍ୱର ସଂଯୋଗ କରୁଥିବା ରାଷ୍ଟ୍ରୀୟ ରାଜପଥ 5ରେ କେଶପୁରରେ ପହଞ୍ଚିପାରିବେ। ଖଲିକୋଟରେ ଦେଖିବେ କ'ଣ? ସହରର ଦକ୍ଷିଣରେ ଖଲିକୋଟଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଅବସ୍ଥିତ ନିର୍ମଳଝର ଏକ ସବୁ ଋତୁରେ ଦର୍ଶନୀୟ ସ୍ଥାନ। ଏହି ସ୍ଥାନ ଅତୀତରେ ରାଜପରିବାରର ସ୍ନାନାଗାର ଭାବରେ ବ୍ୟବହୃତ ହେଉଥିବା କଥା କେହି କେହି କହନ୍ତି। ଶୁଣାଯାଏ ଯେ ଏହି ନିର୍ମଳଝରଠାରୁ ଭୂମି ତଳେ ଥିବା ସୁଡ଼ଙ୍ଗ ପର୍ବତ ଆର ପାଖରେ ଥିବା ରାଜଉଆସ ପର୍ଯ୍ୟନ୍ତ ଲମ୍ବି ରହିଥିଲା ଏବଂ ରାଜପରିବାରର ମହିଳାମାନେ ସ୍ନାନ ଓ ପୂଜା ସାରିଦେଇ ସେହି ବାଟ ଦେଇ ଉଆସକୁ ଫେରିଯାଉଥିଲେ। ଏହାର ନିଦର୍ଶନ ସ୍ୱରୂପ ନିର୍ମଳଝର ମୁଖ୍ୟ ପୋଖରୀ ନିକଟରେ ଏକ ସୁଡ଼ଙ୍ଗ ରହିଥିବା କଥା ଏବେ ବି ଦେଖିବାକୁ ମିଳେ। ନିର୍ମଳଝରର ନାମକରଣ ଏଠାରେ ଥିବା ଝରଣାରୁ ଆସିଛି। ଏହି ଝରଣା ପର୍ବତର ପାଦଦେଶରୁ ବର୍ଷସାରା ଝରୁଥାଏ। ଏହାର ଜଳ ଅତି ବିଶୁଦ୍ଧ ଏବଂ ଖଣିଜ ଦ୍ରବ୍ୟରେ ସମୃଦ୍ଧ ବୋଲି କୁହାଯାଏ। ଏହି ଝରଣାର ଜଳ ଏକ କ୍ଷୁଦ୍ର ପୋଖରୀରେ ଜମା ହୁଏ ଯେଉଁଠି ଅତୀତରେ ସ୍ନାନ ଆଦି କାର୍ଯ୍ୟ ସମାପନ ହେଉଥିଲା। ବିଗତ କିଛି ବର୍ଷ ହେଲା ଏହି ପୋଖରୀକୁ ବାଡ଼ ଦିଆଯାଇ ସ୍ନାନ ପାଇଁ ଅନୁମତି ଦିଆଯାଉନାହିଁ। ଏହି ପୋଖରୀ ଚତୁଃପାର୍ଶ୍ୱରେ ମନ୍ଦିର, ସ୍ନାନ ମଣ୍ଡପ ଏବଂ ଅନ୍ୟାନ୍ୟ ମଣ୍ଡପ ଆଦି ରହିଛି। ଏଠାରେ ଥିବା ମନ୍ଦିରର କାନ୍ଥରେ ଥିବା କାରୁକାର୍ଯ୍ୟ ଆଜି ମଧ୍ୟ ଜୀବନ୍ତ ଅନୁଭବ କରାଇଥାଏ। ସ୍ନାନ ପୋଖରୀର ଉତ୍ତରକୁ ଟିକେ ଉଚ୍ଚକୁ ଆହୁରି 2ଟି ମନ୍ଦିର ରହିଛି। ସେହି ମନ୍ଦିର ବେଢ଼ାରେ ଥିବା କାନ୍ଥରେ ଦଶାବତାରର ସୁନ୍ଦର ମୂର୍ତ୍ତିମାନ ରହିଛି ଏବଂ ଏହି ମନ୍ଦିର ପାର୍ଶ୍ୱରେ ସିଡ଼ି ରହିଛି ଯାହା ଉପରେ ଥିବା ମଣ୍ଡପକୁ ଯାଏ। ସେହି ମଣ୍ଡପରେ ବସି ଆପଣ ସମ୍ପୂର୍ଣ୍ଣ ନିର୍ମଳଝରର ଶୋଭାକୁ ଉପଭୋଗ କରିପାରିବେ। ଯଦି ଆପଣ ନିର୍ମଳଝର ଆସୁଛନ୍ତି ତାହେଲେ ଏହି ମଣ୍ଡପ ଉପରେ ବସି କିଛି କ୍ଷଣ ପାଇଁ ଅନୁଭବ କରିପାରିବେ ଅତୀତରେ ରାଜବଂଶର ବ୍ୟକ୍ତିମାନେ କିଭଳି ଅନୁଭବ କରୁଥିବେ। ନିର୍ମଳଝର ଦେଖିବା ପରେ ଆପଣ ସହର ମଧ୍ୟରେ ପ୍ରବେଶ କରିବା ପରେ ଠିକ୍ ମଝିରେ ଦେଖିବେ ବାମ ପାର୍ଶ୍ୱରେ ରହିଛି ରାଧାକୃଷ୍ଣଙ୍କର ବିଶାଳ ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ଏତେ ଭବ୍ୟ ଯେ ଆପଣ ମୋହିତ ହୋଇଯିବେ। ଏହି ମନ୍ଦିର ବର୍ଷସାରା ଖୋଲା ଥାଏ ଏବଂ ମନ୍ଦିର ଚାରିପାଖରେ ବୁଲି ଆପଣ ଅତୀତରେ ଆମ ଓଡ଼ିଶାର ସମୃଦ୍ଧ କାରୁକାର୍ଯ୍ୟକୁ ଅନୁଭବ କରିପାରିବେ। ଏହାପରେ ପୁଣି ରାଜପଥରେ ଆଗେଇଲେ ଏକ ବିଶାଳ ଛକ ନିକଟରେ ପହଞ୍ଚିବେ ଯାହାର ବାମ ପାର୍ଶ୍ୱରେ ବସ୍ଷ୍ଟାଣ୍ଡ ରହିଥିବା ବେଳେ ଅପର ପାର୍ଶ୍ୱରେ ରହିଛି ରଥଦାଣ୍ଡ। ସମ୍ମୁଖରେ ରହିଛି ଖଲିକୋଟର ପ୍ରାଚୀନ ଜଗନ୍ନାଥ ମନ୍ଦିର। ଓଡ଼ିଶାରେ ଶ୍ରୀଜଗନ୍ନାଥ ପୁରୀ ପରେ ଯଦି ଦ୍ୱିତୀୟ ବିଶାଳ ଜଗନ୍ନାଥ ମନ୍ଦିର କଥା କୁହାଯାଏ ତାହେଲେ ତାହା ହେଉଛି ଖଲିକୋଟର ଜଗନ୍ନାଥ ମନ୍ଦିର।
ପ୍ରାୟତଃ ପୁରୀ ଜଗନ୍ନାଥ ମନ୍ଦିର ଆଳରେ ନିର୍ମିତ ଏହି ମନ୍ଦିର ବେଢ଼ାରେ ବୁଲି ଆସିଲେ ଆପଣ ଆନନ୍ଦ ଅନୁଭବ କରିବେ। ଏହି ବେଢ଼ା ମଧ୍ୟରେ ଅନେକ କ୍ଷୁଦ୍ର ମନ୍ଦିର ମଧ୍ୟ ରହିଛି। ଖଲିକୋଟ ଜଗନ୍ନାଥ ମନ୍ଦିରର ପ୍ରବେଶ ଦ୍ୱାର ବହୁତ ବିଶାଳ। ଏହା ଆପଣଙ୍କୁ ପୁରୀ ଶ୍ରୀମନ୍ଦିରର ମୁଖଶାଳାର ଭ୍ରମ ବି ଦେଇପାରେ। ମନ୍ଦିରର ସମସ୍ତ ପୂଜାଦି ନିୟମ ପୁରୀ ଶ୍ରୀମନ୍ଦିର ଭଳି ହୁଏ। ଏହି ମନ୍ଦିର ବେଢ଼ାରେ ଥିବା ଆନନ୍ଦ ବଜାରରେ ଅବଢ଼ା ମିଳେ। ମନ୍ଦିରର ପୂର୍ବ ଦିଗକୁ ଆଗକୁ ଗଲେ ଆସେ ଖଲିକୋଟ ରାଜ ଉଆସ। ବର୍ତ୍ତମାନ ଏହି ଉଆସର ଏକ ବିଶାଳ ଅଂଶକୁ ଖଲିକୋଟ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଭାବରେ ବ୍ୟବହାର କରାଯାଉଛି। ଶ୍ରୀନଗର ଭିତରେ ଦେଖିବା ବହୁତ ଆମୋଦକର। ଅତୀତରେ ଏବଂ ବର୍ତ୍ତମାନରେ ମଧ୍ୟ ରାଜ ଉଆସରେ କେଉଁଭଳି ସବୁ ବ୍ୟବସ୍ଥା ରହିଛି ତାହା ଦେଖିବା ଆମୋଦକର। ଏଠାରେ କଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଅନେକ ସୁନ୍ଦର କଳାକାର୍ଯ୍ୟ ଦେଖିବାକୁ ମିଳିପାରେ। ଖଲିକୋଟ ସହର ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ସହର। ଏଠାରେ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା ରହିଛି। ଯେହେତୁ ଏହା ରାଜପଥ ଉପରେ ଅବସ୍ଥିତ ତେଣୁ ଏଠାରୁ ଯିବା ଆସିବା କରିବା ଭାରି ସହଜ। ଯଦି ଆପଣ ଖଲିକୋଟ ଯାଇନାହାନ୍ତି ତାହେଲେ ନିଶ୍ଚୟ ଯାଇ ବୁଲି ଆସନ୍ତୁ, ଆପଣ ନିଶ୍ଚୟ ଆନନ୍ଦିତ ହେବେ। ଆଜି ଆମେ ଜାଣିଲେ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଦର୍ଶନୀୟ ସ୍ଥଳ ନିର୍ମଳଝର ଏବଂ ଖଲିକୋଟ ବିଷୟରେ। ଆଗକୁ ଆମେ ଏହିଭଳି ଅନେକ ଦର୍ଶନୀୟ ପୂଜାସ୍ଥଳ, ମନ୍ଦିର ଏବଂ ମନମୋହକର ସ୍ଥାନମାନଙ୍କ ବିଷୟରେ ଜାଣିବା। ଯଦି ଆପଣଙ୍କର କୌଣସି ପ୍ରସ୍ତାବ ଥାଏ ତାହେଲେ ଆମକୁ ହ୍ୱାଟ୍ସଆପ୍ ଦ୍ୱାରା 7008567085 ନମ୍ବରରେ ନିଶ୍ଚୟ ଜଣାନ୍ତୁ। ବିଦାୟ ଦିଅନ୍ତୁ, ଧନ୍ୟବାଦ।